କାଟି ହେଇଛି ରକ୍ତ ବାହାରିଛି। ଆପଣ ସେମିତି କୁହନ୍ତୁନି ବାବୁ। କଥା ଅଛି ପରା ଅତୀତ ବର୍ଷିଆ ପଡ଼ିଲା ବେଳେ ମଣିଷ ଜୀବନ ଜନ୍ମ ମିଳେ। ଓ ମଣିଷ ମାତ୍ରକେ ଏମିତି ଛୋଟ ମୋଟ ଘଟଣା ମଝି ମଝିରେ ଘଟେ। ଏଇଥିରେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ନାଇଁ ବାବୁ ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରିବି। ଚାଲନ୍ତୁ ବାବୁ ଚାଲନ୍ତୁ। କଥା କଣ କି ମଉସାରେ ରାସ୍ତାରେ ଗଲା ବେଳେ କିଛି ଗୁଣ୍ଡା ଶ୍ରେଣୀ ଲୋକ ମଉସା ମୁଣ୍ଡକୁ ଆଘାତ କରିଛନ୍ତି। ମୁଣ୍ଡ ଫାଟି ରକ୍ତ ବାହାରୁଛି। ଆପଣଙ୍କୁ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ମୋ ମଉସାଙ୍କୁ ମେଡିକାଲରେ ତାଙ୍କୁ ଭଲ କରି ଆଣିଛି। ଭାବିଲି କାହିଁ ମଉସା ଏକୁଟିଆ ଘରକୁ ଯାଇପାରିବେନି ବୋଲି ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। କଥା କହୁଛନ୍ତି ମା, ଉପକାର କଣ? ଆଏ ମଣିଷର ବିପଦରେ ମଣିଷ ସାହାଯ୍ୟ କରିବା ହଉଛି ତ ମଣିଷର ଧର୍ମ। ଔଷଧ ପାଇଁ ମିନିମମ୍ 500 ଟଙ୍କା ଦରକାର। ମାତ୍ର 100 ଟଙ୍କା। ମୁଁ କଣ କରିଥାନ୍ତି ଯେ? ଘର ଖର୍ଚ୍ଚ ପାଇଁ ତମେ ମୋତେ ଟଙ୍କା ଦେଇଥିଲ। ଘର ଖର୍ଚ୍ଚରୁ ଯାହା ବଳିଥିଲା ସେଇ ତକ ତମ ହାତକୁ ବଢେଇ ଦେଇଥିଲି। ତମେ କିଛି ଟଙ୍କା ଯୋଡ଼ି ଦେଇଥିଲେ ହେଇନଥାନ୍ତା? ମୁଁ କଣ ଟଙ୍କା କଥା ଲଗାଇଛି? ଟଙ୍କା ନାହିଁ ବୋଲି ବାପାଙ୍କର ଅପରେସନ ହେଇପାରୁନି। ସେଇଥିପାଇଁ ବାପା ମେଡିସିନ ଖାଇକି ବଞ୍ଚିଛନ୍ତି। ଏଇ ମେଡିସିନ ତ ପାକିରେ ଆଣି ଆଣି ମେଡିସିନ ଷ୍ଟୋରରେ କି ଭଜା ଟଙ୍କା ଆଉ ହବନି। ପଇସା ଭାବୁ ମୋ ପାଇଁ ଭଲ ଡ୍ରେସ୍ ଖଣ୍ଡେ କି ଭଲ ଜୋତା ହେଲେ ମୁଁ କିଣି ପାରୁନି। ମୋତେ ଭାଷା ଶୁଣିବା ଦରକାର ନାହିଁ। ଭାଷା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ସାନ ଭାଇ ଦେଖ ସାନ ଭାଇ କିଛି ଗୁଣ୍ଡା ମାନେ ବାପାଙ୍କର କି ଅବସ୍ଥା କରିଛନ୍ତି। ଆଜ୍ଞା ଚାବି ଦେଇକି ମୁଁ ଟ୍ରିଟମେଣ୍ଟ କରୁଛି। अरे किसी ने नहीं आलू सीधा खाइए बाकी तो आंबला ऐसा नहीं मुझे नहीं मनसा तो नहीं तू चल के कथा कहछ भाई आपन जो अवस्था से
ପିଲାମାନଙ୍କୁ ଗଢ଼ି ତୋଳିବାର ଔକାତ ନଥିଲା ତାହେଲେ ତିନିଟା ପିଲା ଜନ୍ମ କରୁଥିଲ କ'ଣ ପାଇଁ? ଭୁଲ କରିଛି। ଆରେ ନେ ସୈନିକା ଯା ବଜାରକୁ ଯା 10 ଟଙ୍କାର ବିଷ ଆଣି ମୋ ପାଟିରେ ଦେଇଦେ। ମରିବାକୁ ଯଦି ଏତେ ଇଚ୍ଛା ତାହେଲେ ବୋଉ ଯେତେବେଳେ ମରିଗଲା ସେତେବେଳେ ବିଷ ଖାଇବା ଅପେକ୍ଷା ଦୌଡ଼ି ଲଗେଇ ଆତ୍ମହତ୍ୟା ବାପାଙ୍କୁ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ କହୁରେ ମା ତାକୁ କହିବାକୁ ଦେ। ସବୁ ବାପା ମାନେ 100 ମାନସିକ କରି ପୁଅଟିଏ ଜନ୍ମ କରିଥାନ୍ତି। ପୁଅ ବଡ଼ ହବ ରୋଜଗାର କରିବ ଆଉ ସେ ରୋଜଗାର ଟଙ୍କାରେ ରାଜ୍ୟକୁ ଭୋଗ କରିବି। ଆଉ ଆଜି ପିଲାମାନେ ବଡ଼ ହେଇଗଲା ପରେ ଧିକ୍କାର ଶୁଣିବାକୁ ପଡୁଛି। ଏ କଥା ଯଦି ତମକୁ ବାଧି ଯାଉଛି ତାହେଲେ ଆମ 3 ଜଣଙ୍କୁ ପିଲା ବେଳୁ ତଣ୍ଟି ଚିପି ମାରିଦେଲନି ଶୁଣିବାକୁ ପଡିବ ସାନ ଭାଇ ଅଭାବେ ସ୍ୱଭାବ ନଷ୍ଟ। ଅର୍ଥ ଏମିତି ଗ୍ରାସ କରିଛି ଯେ ସେଥିରେ ମୁଁ ଉଦ୍ଧାର ହେଇପାରୁନି। ନିଜ ଭାଗ୍ୟକୁ ଆଦରି ଆଉ କିଛି ଉପାୟ ନାହିଁ। ବାବୁ ମୋର ଟାଇମ୍ ଡେରି ହେଲାଣି। ମୁଁ ଏଥର ଆସୁଛି ବାବୁ। ଆରେ କୋଉ ବାବୁ କଥା କହୁଛୁ? ଯୋଉ ବାବୁଙ୍କ ଘରେ ରହୁଛି ସେଇ ବାବୁ। ଆଚ୍ଛା ତମ ଘରେ ଆଉ କିଏ ରହୁଛନ୍ତି? ନାଇଁ ନାଇଁ ମୋ ନିଜର ବୋଲି ଦୁନିଆରେ କେହି ନାହିଁ। ମୁଁ ଯୋଉ ବାବୁ ଘରେ ରହୁଛି ସେ ହଉଛି ମୋ ଘର। ଏମାନେ ସବୁ ନାଇଁ ସେମାନେ ଦୁନିଆରେ ଅଛନ୍ତି କି ନାହିଁ ସେ କଥା ଏ ଆକାଶ କେବେ ଜାଣିନି। ତା ଛଡ଼ା ଏ ଜନ୍ମରେ ସେ ଆଉ ତାର ପିତୃ ପରିଚୟ ପାଇବ କି ନାହିଁ ସେ କଥା ତ ମୁଁ ଜାଣିନି। ମତେ ବଡ଼ ହତ ଭାଗାଟେ ଯେ ଜନ୍ମ ହେଲା ବୋଲି ବାପା ବୋଲି ଡାକିବେ ବାପା ମା ଡାକ। ବାବୁ କଥା କହିବି ବୋଲି ଭାବୁଛି। ତମେ ଯଦି କିଛି ଖରାପ ନୁହଁ। ଆରେ କହ ଏଥିରେ ଖରାପ ଭାବିବାର କ'ଣ ଅଛି? ବାପା ଟିକେ ରୁହ ଗୋଟେ କଥା ପଚାରିବି। ତମ ନାଁ କଣ? ମୋ ନାଁ ହଁ ମୋ ବାବୁ ଦେଇଛନ୍ତି ଆକାଶ। ସୁନ୍ଦର ନାଁ କିନ୍ତୁ ଆକାଶ ସେମିତି ସ୍ୱଚ୍ଛ ଆଉ ନିର୍ମଳ ତମ ହୃଦୟଟା ସେମିତି ସ୍ୱଚ୍ଛ ଆଉ ନିର୍ମଳ। ଆରେ ପୁଅ ମୋ ପରି ଆଦର୍ଶମାନ ପୁଅ ଜନ୍ମ କରି ତୋ ବାପା ମା ଧନ୍ୟ ହେଇଯାଇଛନ୍ତି। ମଉସା ବେଳେବେଳେ ମୁଁ ଏ କଥା ଭାବେ ମଉସା। ମୁଁ ଆସିଲି କୋଉଠୁ ଏ ବିଷୟରେ ଅନେକ ଥର ମୋ ବାବୁଙ୍କୁ ପଚାରିବାକୁ ଚେଷ୍ଟା କରିଛି ହେଲେ କାହିଁକି କେଜାଣି ମତେ ଭାରି ଭୟ ଲାଗେ। କାହିଁକି ଜାଣିଛନ୍ତି ମଉସା ସେ ବାବୁଙ୍କ ମୋ ପ୍ରତି ଭଲ ପାଇବାଟା ଏତେ ବଢି ଯାଇଛି ଯେ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ଯିବା ପାଇଁ ମତେ ଇଚ୍ଛା ହଉନି ମତେ। ପିଲାଟି ଦିନରୁ ବାପା ଗୋଟେ କଥା କହିବି ଯଦି ତମମାନେ କେହି ଖରାପ ନ ଭାବ ତାହେଲେ ଗୋଟେ କଥା କହିଥାନ୍ତି। ମୋର ଗୋଟେ କଥା କହିବାର ଅଛି। ମୁଁ ଆଗ କହିସାରେ ତାପରେ ତମେ କହିବ। ଭାଇ ବାପାଙ୍କ ମେଡିକାଲ ନେଇ ତାଙ୍କର ଟ୍ରିଟମେଣ୍ଟ କରାଇଛି। ତାଙ୍କ ପଛରେ ବହୁତ ଟଙ୍କା ଖର୍ଚ୍ଚ କରିଥିବ। ଏତେ ଟଙ୍କା ତ ମୋ ପାଖରେ ନାହିଁ। ଏଇ 100 ଟଙ୍କା ରଖ ତମ ଠିକଣା ଦେଇଯାଅ। ବାକି ତକ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ସୁନା ପଡ଼ିଲା ଆରେ ଭାଇ ବୋଲି କହୁଛ 20 ଟଙ୍କା ନେବା କଥା କହୁଛ? ନାଇଁ ନାଇଁ ଏ ଦୁନିଆରେ କୋଉ ଭାଇ କଣ ତାର ଭଉଣୀ ପାଖରୁ ଟଙ୍କା ନିଏଯିବ ନାଇଁ ପାରିବନି। ଆକାଶ ଭାଇ ହଁ ଆକାଶର ହଉଛ ତମେ ସାନ ଭଉଣୀ। ଆକାଶର ତମେ ହଉଛ ସାନ ଭଉଣୀ। ସେ ଭଉଣୀ ଦୃଷ୍ଟିରୁ
ତମକୁ ଗୋଟେ କଥା ରଖିବାକୁ କୁହ ଭାଇ କୁହ ଯାହା କହିବ ମୁଁ ରଖିବି। ଆପଣ କି ଜନ୍ମ ହେଲା ମାତ୍ରେ ମୋ ବାପା ମାଆଙ୍କୁ ମୁଁ ଜାଣିନି, ବାପା ବୋଲି ଡାକି ପାରିନି। ଆଜି କାହିଁକି ମୋର ଗୋଟେ କଥା କହିବାକୁ ମୋ ଇଚ୍ଛା ହଉଛି। ତମେ ଯଦି କେହି ଖରାପ ଭାବିବ ତାହେଲେ ମୁଁ କହିବି। କୁହ ଆରେ ପଚାରୁନୁ ବାବୁ, ତମକୁ ଦେଖିଲା ପରେ ମତେ କାହିଁକି ଭାରି ନିର୍ଜର ନିର୍ଜର, ସେଇ ଦୃଷ୍ଟିରୁ ମୁଁ ଥରେ ତମକୁ ବାପା ବୋଲି ଡାକି ପାଇ। ହଁ ବାପା, ଜାଗା ସେମିତି ଜନ୍ମ ହେଇଛି ସେ କଥା ମୁଁ ଜାଣିନି, ଏ ଜମାନରେ ମୁଁ ମୋର ପିତୃ ପରିଚୟ ପାଇବି। ମୁଁ ଏତେ ବଡ଼ ହତଭାଗାଟିଏ ଯେ ଜନ୍ମ ହେଲା ମାତ୍ରେ ବାପା ମା ତୁ ମୁଁ କଣ ତମକୁ ବାପା ବୋଲି ଡାକି ପାରିବି? ଆରେ ପାଗଳା, ଆରେ ତୁ ଏମିତି କଣ କହୁଛୁ? ବାପା ବୋଲି ଡାକିବୁ କଣ? ଆରେ ଡାକ, ତୋର ବାପା ବୋଲି ଡାକ। ବାପା ଯାହା ହଉ, ଏତେ ଦିନ ପରେ ମୁଁ ଆଜି ମୋର ପରିଚୟ ମୁଁ ପାଇଛି। ଭାଇ ଆସ ପୁରା ଖେଳି କିଛି। ଯାଉ, ଆଜି ମୁଁ ବହୁତ ଖୁସି, ମୁଁ ଆଜି ବହୁତ ଭାଗ୍ୟବାନ। ମୁଁ କେବେ ଭାବିନଥିଲି ମୁଁ ମୋର ପିତୃ ପରିଚୟ ପାଇବି। ମୁଁ ଏତେ ବଡ଼ ହତଭାଗାଟି ଯେ କେବେ ବି ମୋ ଭଉଣୀର ମମତା ଡାକ ଶୁଣିନି। ଆଜି ଭଗବାନ ବଡ଼ ଲୋକ, ସେ ଆଜି ମୋ ଡାକ ଶୁଣିଛନ୍ତି। ମୋ ମନର ଭାବନା ଉତ୍ତେଜନା କଥା ସେ ଆଜି ସେ ମୋର ଶୂନ୍ୟ ସ୍ଥାନ ପୂରଣ କରିଦେଇଛନ୍ତି। ହେଲେ ମୋ ଜୀବନ କାହାଣୀ ଏମିତି ଗୋଟେ କାହାଣୀ ଯେ କାହା ଆଗରେ କହିବି? କିଏ ବା ଶୁଣିବ? ଯିଏ ବି ଶୁଣିବ ପିତୃ ପରିଚୟ ମନୁଷ୍ୟଟେ କହି ମତେ ସେ ଘୃଣା କରିବ, ଲାଜ ଲାଗିବନି ମତେ। ତଥାପି ସବୁ ହସ ହସି କହିଦେବି, ସବୁ ହସି ହସି ସହିଦେବି ମୁଁ। କିଏ ଯଦି ମତେ ମୋ ଅତୀତ ବିଷୟରେ ପଚାରିବା ପାଇଁ ଚେଷ୍ଟା କରେ, ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରେ, ମୁଁ ତାକୁ କେବଳ ଗୋଟିଏ କଥା କହିବି, କହିବାକୁ ଲାଜ କାହାଣୀ ମୋର।
ପାରୁଛୁ ମାନେ ଧ୍ୱଂସ ମୁଣ୍ଡ ଲଇଲେ ଛାଡ଼ି ଦିଏ ମୁଣ୍ଡ ଟେକିଲେ ଛାଡ଼ି ଦିଏ ଶଳା ମୋ ସହିତ ଗଦାରି କରୁଛୁ ଯାଏ ଟଙ୍କାଟା ନେଇ ମାର୍କେଟ ବାବୁ ରାସ୍ତାରେ ଆସିଲା ବେଳେ ଟଙ୍କାଟେ କୋଉଠି ହଜିଗଲା ବାବୁ ବହୁତ ଖୋଜିଛି ବାବୁ ଟଙ୍କାଟେ ମୁଁ ପାଇଲି ବାବୁ ପାଠ ହଜିଗଲା ବାବୁ ଟଙ୍କାଟା ହଜିଗଲା ଖୋଜୁଥିଲୁ ରେ ଶଳା ଏ ପ୍ରଳୟ ପାଠ ଯଶିବୁ ଏମିତି ସତ କଥାର ଆଦାୟ କରାଯାଏ ତାକୁ ବେଶ ଭଲ ଭାବରେ ତୁମେ କଣ ଯାଇଥିଲ ତୁମ ମାନସିକତାର ସପ୍ତ ଚାବୁକ ପ୍ରାରେ ସରାରେ ନିଷ୍ପାପ ଜୀବନ ଅକାଳରେ ଜରି ପଡ ତୁ କଣ କହିବାକୁ ଚାହୁଁନି ଭାଇ କେବଳ ଅନୁରୋଧ କରୁଛି ଯେଉଁ ହାତରେ ତମେ ଏହି ନାଟକ ସୃଷ୍ଟି କରିଛ ସେଇ ହାତରେ ପରିସମାପ୍ତି କର ଚରିତ୍ର ସଂଘାତ କରି ଧର୍ମା ସଭା ଲଟି ଯାଅ ଭାଇ କେତେ ସୁନ୍ଦର এই ସୃଷ୍ଟି କଥା କହୁଛି ଭାଇ ଘରର ଚାକର ହେଲେ ବି ଏ ଘରର ପୁଅ ପରି ମାଂସଧାରୀ ଜଣେ ସେ ବି ଜଣେ ମଣିଷ ତାହେଲେ ତୁ କଣ ମୋ ଟଙ୍କା ହଜିଯାଇଥିବ ମୋ ଟଙ୍କା ଦରକାର ଯେମିତି ହେଲେ ବି ସେ ଟଙ୍କା ଦରକାର ଟଙ୍କା କିନ୍ତୁ ସେ ଫେରେଇପାରିବେନି ଭାଇ ଆଉ ମୋ ମନ କହୁଛି ସେ ଟଙ୍କା ସେ କିଛି ନିଶ୍ଚୟ ମୋ ଆଶ୍ରମରେ ଦେବେ ମୁଁ ତାଙ୍କ ପିଲାଟି ଦିନରୁ ଜାଣିଛି ତାଙ୍କ ଭଲ ଭାବରେ ବୁଝିଛି ସେ ଟଙ୍କା ସେ ହଜେଇ ନାହାନ୍ତି କିନ୍ତୁ ତମ ଘରେ ବି କହୁଛନ୍ତି ହଜି ଯାଇଛି ବୋଲି ଓହୋ ତାହେଲେ ତୁ ଏ ଚାକଟାକୁ ଏତେ ବିଶ୍ୱାସ କରୁଛୁ ନାଇଁ ଅଛି ବୋଲି ତ କହୁଛି ଭାଇ ଏ ତୋ ଭାଇ କଥାରେ ବିଶ୍ୱାସ ନାହିଁ ଏ ଚାକରଟା ତୋର ଏତେ ନିଜର ହେଇଗଲା ଚାକର ହେଲେ ବି ତାଙ୍କ ପାଖରେ ମାନବିକତା ଅଛି ସାଫଲ୍ୟ ଅଛି ତାହେଲେ ମୁଁ କଣ ଅମଣିଷ ଏ ପ୍ରତାପ ନାଇଁ ବାବୁ ମୁଁ କିଛି କହିପାରିବିନି କିଛି କହିପାରିବିନି ସେ କାହିଁକି କହିବ ସେ ବରା ଏ ମହାଭାରତର ସୃଷ୍ଟିକର୍ତ୍ତା ମହାଭାରତର ସୃଷ୍ଟିକର୍ତ୍ତା ସେ ନାହାନ୍ତି ଭାଇ ତମେ ଭିତରକୁ ଯା ଆରେ ମୁଁ କହୁଛି ଭିତରକୁ ଯା अरे आकाश मुझे तो किसी पचास अरे कौन है आकाश बाबू